ସମ୍ପର୍କ ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ବଢ଼ିଥାନ୍ତି ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ଦୀପ ତା'ର ପରିଚୟ କହେ ନାହିଁ, ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା ଆବଶ୍ୟକତା ନାହିଁ। ସଠିକ୍ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ହେବ। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ସୁଖ କି ଦୁଃଖରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣା ହେବାର ଅନୁଭବ କରାଏ। ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲନ୍ତୁ ନାହିଁ। ଖୁସି ଦେବା ଲୋକ ଭଲ ହିଁ ସବୁବେଳେ ନିଜ ଲୋକ ହୋଇନଥାନ୍ତି, କିନ୍ତୁ ଦୁଃଖ ଦରଦ ଲୋକ ସବୁବେଳେ ନିଜ ଲୋକ ହିଁ